ସାଗର ଆପଣ ବିଷୟରେ ଟିକେ ପରିଚୟ ଦେଇ କହିଲେ କ'ଣ ଆପଣଙ୍କର ସ୍ୱପ୍ନ? ତାର ତ ସ୍ୱପ୍ନ ହେଲା ଚଢ଼ିବ ସିଏ ଏଭରେଷ୍ଟ, ଆପଣଙ୍କର ସ୍ୱପ୍ନ କ'ଣ? ସାର୍ ପ୍ରଥମତଃ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଏତେ ସୁନ୍ଦର ଗୋଟେ ଉତ୍କଳ ଦିବସ, ସୁନ୍ଦର ପବିତ୍ର ବାତାବରଣ। ମୋର ସ୍ୱପ୍ନ ସାର୍ ଏଇଆ ଯେ ମୁଁ ସମ୍ଭାବନାକୁ ତାଙ୍କ ସ୍ୱପ୍ନ ପୂରଣ କରିବାରେ ହେଲ୍ପ କରିବି। ମାନେ ଯେଉଁ ନୂଆ ସମ୍ଭାବନା ଆମ ପଛରେ ବସିଛନ୍ତି ୟୁଥ୍ ବନ୍ଧୁମାନେ, ତାଙ୍କୁ ଯଦି ମୁଁ କିଛି ହେଲ୍ପ କରିପାରିବି, ଗାଇଡ଼ କରିପାରିବି, ଯାହା ମୁଁ ଫେସ୍ କରିଛି ଗୋଟେ ଗାଁରୁ ଆସି ନିଜର ପରିଚୟ ସୃଷ୍ଟି କରିବା ଯେତେ କଷ୍ଟଦାୟକ, ଆଉ ଗୋଟେ କମ୍ୟୁନିଟିରେ କେମିତି ଆମେ ଓଡ଼ିଆ କମ୍ୟୁନିଟି ଯାଉଛୁ, ବାହାରେ ଯାଇକି ଜବ୍ କରୁଛୁ, ସେଇଠି କେମିତି ସେ କମ୍ୟୁନିଟି ପରସ୍ପର ସହିତ ହେଲ୍ପ କରିପାରିବ, ଗୋଟେ କିଛି ବି ମେଡ଼ିକାଲ ଇସ୍ୟୁ ହେଉ ବା ଅନ୍ୟାନ୍ୟ କୌଣସି ବି ପ୍ରୋବ୍ଲେମ୍ ହେଲେ ସେ କେମିତି କନେକ୍ଟ କରିପାରିବ, କଠିନ ଜିନିଷ ଯାହା ଗାଁରେ ଗୋଟେ ପିଲା ଆସ୍ପାୟର୍ କରିପାରୁନି ଯେ ମୁଁ ଏରୋନଟିକାଲ ଇଞ୍ଜିନିୟରିଂ କରିପାରିବି କି ନାହିଁ, ମୁଁ କେମିତି ଯିବି ସ୍ପେସ୍ ବିଷୟରେ କେମିତି ଜାଣିବି, ମାନେ ମେଣ୍ଟରିଂ କରିବେ, ତାକୁ ମେଣ୍ଟରିଂ କରିବା, ତାକୁ ସରଳ ଭାଷାରେ କରିବା। ମୋର ପ୍ରଶ୍ନ ଆଜ୍ଞା, ଏଇଠି ଆପଣ କହିଲେ ଯେ ମୁଁ ମୋର ଭାଇମାନଙ୍କୁ ସମ୍ଭାବନାମାନଙ୍କୁ ସାକାର କରିବାରେ ସହଯୋଗୀ ହେବି। ଆଜ୍ଞା ଆଜ୍ଞା, ସାହିତ୍ୟିକ ଲୋକ ଆପଣ ଭଲରେ ବି କହିବେ ଆଉ। ଆଜ୍ଞା, ଏଇଟା ବହୁତ ଧନ୍ୟବାଦ। କିନ୍ତୁ ଆମେ ଓଡ଼ିଆ ଲୋକମାନେ ଗୋଟେ କଥା ଅଛି, ଆପଣ ସାହିତ୍ୟିକର ଲେଖିଛନ୍ତି ଓଡ଼ିଆ କଙ୍କଡ଼ା, ଆଜ୍ଞା, ଚଳିଲା ବେଳେ ତଳୁ ଟାଣିଦେବା, ଆଜ୍ଞା, କେମିତି ହବ ପୁଣି? ଏ ତ ଆପଣ ଲିକ୍ ଭାଙ୍ଗିକି ଗୋଟେ ନୂଆ କଥା କହୁଛନ୍ତି ସାର୍, ସେମିତି ହବ? ଏଇଟା କ'ଣ ମାନେ ଷ୍ଟ୍ରାଟେଜିଟା ବତାନ୍ତୁ ଟିକେ। ଷ୍ଟ୍ରାଟେଜି ହେଲା, ଆପଣ ଦେଖନ୍ତୁ ଗୋଟେ ଜିନିଷ ହେଉଛି, ଆପଣ କମ୍ୟୁନିଟି ଗୋଟେ ଏମିତି ଜିନିଷ, ଆପଣ ଯଦି ଜଣକୁ ହେଲ୍ପ କରୁଛନ୍ତି ତାଠୁ ଆପଣ ଏଇଆ ରିଟର୍ନରେ ପାଇବାକୁ ଚାହିଁବେ ଯେ ସିଏ ଆଉ ଜଣକୁ ହେଲ୍ପ କରୁ, ଏତିକି ମୋର ହେଲା ଷ୍ଟ୍ରାଟେଜି। କିନ୍ତୁ ମୁଁ ବହୁତ ଏଥିରେ ସକ୍ସେସଫୁଲ ହେଇଛି, ମାନେ 500+ ଲୋକଙ୍କ ସହିତ ମୁଁ କନେକ୍ଟ ହେଇଛି। ଏ ଯେଉଁ ସାହିତ୍ୟ ଯିଏ ଲେଖିଲା ଯେ ଓଡ଼ିଆ କଙ୍କଡ଼ା, ସେଇଟା ଭୁଲ କଥା? ସେଇଟା ଭୁଲ ନୁହେଁ, କିଛି ଜାଗାରେ ସେଇଟା ହୁଏ, କିନ୍ତୁ ସେ ଜିନିଷ ସେ ପରମ୍ପରା ଭାଙ୍ଗିବ। ଏବେ ଦେଖନ୍ତୁ ପରମ୍ପରା ଭାଙ୍ଗିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାଗର। ବହୁତ ଛୋଟ ଛୋଟ କଥାରେ ଯେତେବେଳେ ସାମାନ୍ୟ କଥା ବାହାରେ ନା, ଏଭରେଷ୍ଟ ଚଢ଼ିବି, ଓଡ଼ିଆ କଙ୍କଡ଼ାର ତତ୍ତ୍ୱକୁ ଭୁଲ ପ୍ରମାଣିତ କରିବି, ଏଇଟା ସବୁଠୁ ବଡ଼ ବଡ଼ ବିଚାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।